ବିଜେପି ପାଇଁ ଧର୍ମେନ୍ଦ୍ର କଣ୍ଟା, ନିଆଁ ଚେଙ୍ଗିଦେଲେ ନଡ୍ଡା, ସାଇଡ୍ ମାରିବାକୁ ଚାଲିଛି ମସୁଧା, ଦିଲ୍ଲୀ ଟାର୍ଗେଟରେ କି ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ହେଉ କି କେନ୍ଦ୍ର, ରାଜନୀତିରେ ଆଉ ଆଗ ଭଳି ଧର୍ମେନ୍ଦ୍ରଙ୍କର ଧାକ ନାହିଁ। କେନ୍ଦ୍ରୀୟ ନେତା ଖୋଜୁନାହାନ୍ତି କି ରାଜ୍ୟ ନେତୃତ୍ୱ ପଚାରୁନାହାନ୍ତି। ପ୍ରାୟ ସମୟ ନିଖୋଜ ମୁଦ୍ରାରେ ରହୁଥିବା ମୁକୁଙ୍କୁ ଏବେ ପରିବାରବାଦ ନାଁରେ ସାଇଡ୍ କରିବାକୁ ଦଳ କମର କଷୁଥିବା ଚର୍ଚ୍ଚା ହେଉଛି। ଖୋଦ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏହାର ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝି ମଙ୍ଗ ଧରିଛନ୍ତି। ବିଜେପି ସରକାରର 100 ଦିନ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ଜେପି ନଡ୍ଡା। କହିଥିଲେ ବିଜେପିରେ ପରିବାରବାଦ ଚଳିବନି, ବାପା ପରେ ପୁଅ ନେତା ହୋଇପାରିବନି। ନଡ୍ଡାଙ୍କ ଏହି କଥା କାଳେ ଧର୍ମେନ୍ଦ୍ରଙ୍କୁ ଇସାରା କରି ଖୋଦ ମନମୋହନ ସାମଲଙ୍କ ଗୋଷ୍ଠୀ ହାଟ ବଜାରରେ ଏକଥା କହି ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝି ମଧ୍ୟ ପରିବାରବାଦ କଥା ଉଠାଇ ପରୋକ୍ଷରେ ଧର୍ମେନ୍ଦ୍ରଙ୍କୁ ବାଣ ମାରୁଛନ୍ତି। ଧର୍ମେନ୍ଦ୍ରଙ୍କୁ ପାୱାର ହାଉସ୍ରୁ ଦୂରେଇ ରଖିବାକୁ ପୁରା ପ୍ଲାନ୍ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ପାଖ ଛାଡ଼ୁନଥିବା ଧର୍ମେନ୍ଦ୍ର ଗୋଷ୍ଠୀଙ୍କୁ ଦୂରେଇ ରଖାଗଲାଣି। ଧର୍ମେନ୍ଦ୍ରଙ୍କର ଖାସ୍ ଅନୁଗତ ତଥା ପରିବାରବାଦ ରାଜନୀତିରୁ ଆସିଥିବା ପୃଥ୍ୱୀରାଜ ହରିଚନ୍ଦନ ବି ଏକ ଘରିକିଆ। ଜାଣିଶୁଣି ତାଙ୍କୁ ବଦନାମ କରିବାକୁ ଗୋଟିଏ ଗୋଷ୍ଠୀ ଲାଗି ପଡ଼ିଥିବା ଚର୍ଚ୍ଚା ହେଉଛି। ଦଶହରା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ଥିବାରୁ ପୃଥ୍ୱୀରାଜଙ୍କ ପତା କାଟିବାକୁ ନିଷ୍ପତ୍ତି ହୋଇସାରିଲାଣି। ଏପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିଜକୁ ସର୍ବେସର୍ବା ବୋଲାଇ ହେଉଥିବା ବେଳେ ଧର୍ମେନ୍ଦ୍ର କେମିତି ଆତ୍ମରକ୍ଷା କରୁଛନ୍ତି ତାହା ଉପରେ ରାଜ୍ୟ ରାଜନୀତିର ନଜର ରହିଛି।